ଦେଖନ୍ତୁ କ୍ରୀଡ଼ା ବିଷୟରେ ଯଦି ଆପଣ କହିବେ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର କ୍ରୀଡ଼ା ପାଇଁ ବହୁତ ସକ୍ରିୟ। ଆପଣ ଦେଖନ୍ତୁ ଏଇଠି ୱାର୍ଲଡ କପ୍ ହକି ହେଲା, ଏଇଠି କମନୱେଲ୍ଥର ଇଏ ହେଲା। ନ୍ୟାଚୁରାଲି ଯଦି ଆମର ଆଥଲେଟିକ୍ସ ମାନଙ୍କ ବିଷୟରେ କହୁଛନ୍ତି, ତାଙ୍କର ପ୍ରତି ନଜର ରାଜ୍ୟ ସରକାରଙ୍କର ଅଭିଯୋଗ ଆଣୁଛନ୍ତି। କିନ୍ତୁ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆଜ୍ ଡେଭଲପ୍ ଅବିକା ଗଭର୍ଣ୍ଣମେଣ୍ଟ କନ୍ସନଟ୍ରେଟ୍ କରିବା କଥା ଆଥଲିଟ୍ଙ୍କ ଉପରେ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବେ ଆଥଲିଟ୍ ମାନଙ୍କୁ ପ୍ରୋତ୍ସାହନ ଦେବ ଏବଂ ଏଇ ମାଟିରୁ ପୁଣି ତ ଦୁତି ଚାନ୍ଦ ହରିକା ଯାଇକି ଭଲ ଖେଳୁଛନ୍ତି। ତ କେଉଁ ବିଷୟ କ'ଣ ଯଦି କିଛି ପ୍ରୋବ୍ଲେମ୍ ଥିବ, ଇଟ୍ ଇଜ୍ ଅଲୱେଜ୍ ବେଟର ଯେ ତମେ ଯାଇକି ତମର ଗ୍ରିଭାନ୍ସେସ୍କୁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆଗରେ କହିବା ଦରକାର। ମିଡ଼ିଆ ଆଗରେ କହିଲେ ସେଇଟା ଆଉ ଗୋଟେ କନ୍ଫ୍ରଣ୍ଟେସନ୍କୁ ଚାଲିଯାଏ। ମୁଁ ଦୁଇ ଜଣ ଆଥଲେଟ୍କୁ ଆଡ଼ଭାଇସ୍ କରିବି ଯେ ଯାହା ବି ପ୍ରୋବ୍ଲେମ୍ ହେଉଛି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, କାହିଁକିନା ମୋର ଫିଲିଙ୍ଗ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଇଜ୍ ହାଇପର୍ ଆକ୍ଟିଭ।